ଭିକା ମୁଠେ ମିଳୁ ମା କୁଆଡୁ କୁଆଡୁ ମୁଁ ପଳେଇ ଆଉଛ ଏ ସକାଳୁ ସକାଳୁ କୁଆଡୁ କୁଆଡୁ ପଳେଇ ଆଉଛ ଯାଅ ଭିକା ଭିକା କିଛି ଯାଅ ମା ଭିକ୍ଷା ମୁଠେ ମିଳୁ ବାବୁ ଭିକ୍ଷା ମୁଠେ ମିଳୁ ଭିକ୍ଷା ମୁଠେ ମିଳୁ ମା ଭିକ୍ଷା ମୁଠେ ମିଳୁ ବାବୁ ଭିକ୍ଷା ମୁଠେ ମିଳୁ ବାବୁ ଭିକ୍ଷା ମୁଠେ 2 ଦିନ ହେଲାଣି କିଛି ବି ଖାଇନି ପେଟ ଜଳି ପଡ଼ିଗଲାଣି କୁଆଡୁ ଆସିଛ ବାବୁ ଏଇଟା ମୁଁ ବହୁତ ଦୂରରୁ ଆସିଛି ଆଉ 2 ଜଣ ବି ଅଛନ୍ତି ହଉ ମୁଁ ଦେଖେ ଘରେ କଣ ଅଛି ଦେଖେ ଖାଇଦେବୁ ଭଗବାନ କରନ୍ତୁ ଚଲ ସକାଳେ ଅଛନ୍ତି ଭିତରେ